କମେଣ୍ଟ ଶୁଣିବେ? ଛୁଆ ବାହାରୁ ଛୁଆ ଆସୁଛନ୍ତି ଏଠି, ଝିଅଙ୍କୁ କମେଣ୍ଟ ମାରୁଛନ୍ତି, ଉଲ୍ଟା ସିଧା କଥା କହୁଛନ୍ତି। ଆମେ ଆଜ୍ଞା ଏଠାକୁ କଲେଜରେ ପାଠ ପଢିବାକୁ ଆସିଛୁ, କିନ୍ତୁ ଆମ କଲେଜ ଭିତରକୁ ବାହାର ପିଲା ଆସି ଆମମାନଙ୍କୁ କମେଣ୍ଟ ମାରୁଛନ୍ତି। ତା ସହିତ ଝିଅମାନଙ୍କ ସହ ଦୁର୍ବ୍ୟବହାର ମଧ୍ୟ ସେମାନେ କରୁଛନ୍ତି। ନିଜ କଲେଜ ଭିତରେ ଯଦି ବାହାର ପିଲା ପଶି ଆମମାନଙ୍କୁ କମେଣ୍ଟ ମାରିବେ, ତେବେ କଲେଜର ପ୍ରିନ୍ସିପାଲ ଆମ ପାଖରୁ ଏତେ ଏତେ ଟଙ୍କା ନେଇ କ'ଣ କରୁଛନ୍ତି? ସେ କ'ଣ ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ ସେ କରିପାରୁନାହାନ୍ତି? ଏ କଥାକୁ ଆମେ କହୁନୁ ଆଜ୍ଞା, ଏ କଥାକୁ କହୁଛନ୍ତି କଲେଜରେ ପଢୁଥିବା ଜଣେ ଛାତ୍ରୀ। କଲେଜ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କ କଲେଜ ଭିତରେ କଲେଜ ବାହାର ପିଲାମାନେ ପଶି ସେମାନଙ୍କୁ କମେଣ୍ଟ ମାରୁଛନ୍ତି। ତା ସହିତ ଝିଅମାନଙ୍କୁ ଅଶ୍ଳୀଳ ଭାବରେ ଇଙ୍ଗିତ ମଧ୍ୟ ସେମାନେ କରୁଛନ୍ତି। କଲେଜ ଭିତରେ ଝିଅମାନେ ସୁରକ୍ଷିତ ନାହାନ୍ତି। ତେବେ ଏ ନେଇ କଲେଜ ଛାତ୍ରୀ ଜଣକ କ'ଣ କହୁଛନ୍ତି, ଆପଣମାନେ ଟିକେ ଭଲ ଭାବରେ ଶୁଣି ନିଅନ୍ତୁ। ଆମମାନେ କେତେ ଝିଅ ମାଡ଼ ଖାଇ ଆଉ କେତେ ଝିଅ ଏମିତି କମେଣ୍ଟ ଶୁଣିବେ? ଛୁଆ ବାହାରୁ ଛୁଆ ଆସୁଛନ୍ତି ଏଠି, ଝିଅଙ୍କୁ କମେଣ୍ଟ ମାରୁଛନ୍ତି, ଉଲ୍ଟା ସିଧା କଥା କହୁଛନ୍ତି। ତେବେ ଏପରି ଘଟଣା ଭଦ୍ରକ ଜିଲ୍ଲାର ଚରମ୍ପା କଲେଜରେ ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଏ ନେଇ ପୋଲିସ କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତା ସହିତ ଏଭଳି ଝିଅମାନଙ୍କୁ କଲେଜରେ ହଇରାଣ କରୁଥିବା ସେହି ଯୁବକମାନଙ୍କୁ କେମିତିକା ଦଣ୍ଡ ଅତି ଆବଶ୍ୟକ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।